राजधानी रे बढ़ी चली निशा कारोबार कारोबार रे संपुक्त रहउछंती सुंदरी युवती सुंदर चेहरा देखाई ग्राहकों को करुछंती आकर्षित थोड़ा जहर कारोबार रे गिरफ हेले दुई युवती गिरफ कला कमिश्नरेट पुलिस रो स्पेशल क्राइम यूनिट राजधानी भुवनेश्वर रे दिनो कु दिनो बढ़िबारे लागिछि थोड़ा जहर कारोबार आउ एथिरे संपुक्त रहउछंती उच्च शिक्षिता युवती निज सुंदर चेहरा देखाई युवकों को करुछंती आकर्षित फल आज युव समाज निशा कबल में छंदी होती धड़ाजहर कारबार घटन गतका दुई युवती गिरफ्त करी कमिश्नरेट पुलिस स्पेशल क्राइम यूनिट राजधानी में घर भड़ा नहीं रोते दुई युवती दुईज मध्य जड़े युवती कंप्यूटर आप्लिकेसन में पिजी करे घर कंपानी में चाकरी करुते खबर पाई कमिश्नरेट पुलिस स्पेशल क्राइम यूनिट बिछाई जाल आ शेष दुई युवती गिरफ्त कर ମାନେ ଗତକାଲି ଖଣ୍ଡଗିରି ଥାନା ଯଦୁପୁର ଅଞ୍ଚଳରେ ରେଡ୍ କରିକି ଦୁଇ ଜଣ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠୁ 250 ବ୍ରାଉନ୍ ସୁଗାର ପିଇଯାଇଛି ଧଳାଜହର କାରବାର ପଛରେ ନିଶା ମାଫିଆମାନେ ବେଶ ସକ୍ରିୟ ହୋଇ ବେଧଡ଼କ ଭାବରେ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ନଜର ଏମାନଙ୍କ ଉପରେ ରହିଛି ଗତକାଲି ଗିରଫ ହୋଇଥିବା ଉଭୟ ଯୁବତୀଙ୍କଠାରୁ 256 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଯେହେତୁ ଇଲେକ୍ସନ ଆସୁଛି ଆମର ଡ୍ରଗ୍ସ ଉପରେ ଏବଂ ଯେଉଁ ମାଦକ ଦ୍ରବ୍ୟ ଅନ୍ୟ ସବୁ ରହିଛି ପ୍ଲସ୍ ଲିକର ରହିଛି ଗଞ୍ଜେଇ ରହିଛି ସବୁ ଉପରେ ଆମର କାର୍ଯ୍ୟକ୍ରମ ଆମେ ଅଧିକା ଇଣ୍ଟେନ୍ସିଫାଇ କରିଛୁ ଏବଂ ଆଗକୁ ଆହୁରି ଆମର ଏଇ ଯେଉଁ ଡ୍ରାଇଭ ଆହୁରି ଆମେ କଡ଼ାକଡ଼ି କରିବୁ ଏବେ ଉଭୟଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ ଏମାନଙ୍କ ସହ ଆଉ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ପରେ ଧୀରେ ଧୀରେ ଜଣାପଡ଼ିବ ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ